ବାବୁଲି ନାୟକ ସ୍ତ୍ରୀ ଏକ୍ସ ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି, ଆଉ ସିଏ ଧରମ ଭଉଣୀ କରିଛନ୍ତି ତାଙ୍କୁ, ସେଇଥିପାଇଁ ସିଏ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଆମେ ଯୋଉ କଥାଗୁଡ଼ା କରୁଛୁ ଭଲ କରୁଛୁ ତ? ନାଇଁ, ଟିକେ ଲିମିଟେସନ ବାହାରୁ ପଳେଇ ଗଣୁଛୁ। ପରି ହତ୍ୟା ପଛରେ କିଡ୍ନୀ ରାକେଟ କି? ହତ୍ୟା ପରେ ନେଇ ଯାଇଛନ୍ତି କି କୁନି ଝିଅର କିଡ୍ନୀ ଆଉ ଆଖି? କିଏ ଏଇ ବାବୁଲି ନାୟକ? କାହିଁକି ତାକୁ ଘଣ୍ଟ ଘୋଡ଼ାଉଛନ୍ତି ମନ୍ତ୍ରୀ ଅରୁଣ ସାହୁ? ନଜର ପକାନ୍ତୁ ଏ ଫଟୋ ଉପରେ। ମନ୍ତ୍ରୀ ଅରୁଣ ସାହୁଙ୍କ ସହିତ ବାବୁଲି ନାୟକର ପୁଅ, ଆଉ ଇଏ ହେଉଛି ମନ୍ତ୍ରୀଙ୍କ ଖାସ ବାବୁଲି ନାୟକ। ବିଜେଡିର କ୍ୟାପ ଆଉ ଉତ୍ତରୀୟରେ ବାବୁଲି, ଆଉ ବାବୁଲି ହିଁ ତାଙ୍କ ଝିଅର ହତ୍ୟାକାରୀ ବୋଲି ଅଭିଯୋଗ କରିଛନ୍ତି ପରୀର ବାପା। ଏହା ପଛରେ କିଡ୍ନୀ ଚୋରି ଉଦ୍ଦେଶ୍ୟ ବୋଲି ସେ ଅଭିଯୋଗ କରିଛନ୍ତି। କିଡ୍ନୀ ଓ ଆଖି ପାଇଁ ପରୀକୁ ମାରି ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଇଏ ଗୋଟେ ସମ୍ବେଦନଶୀଳ ଘଟଣା, ଏମିତି ବିଭିନ୍ନ ପ୍ରକାର ଜାଗାରୁ ସେମାନେ ଆଣିକି ପିଲାକୁ ବହୁତ ପିଲା ମାରିଲେଣି। ହଁ, ଆଖି କିଡ୍ନୀ ସବୁ ବିକ୍ରି କରିକି ସେମାନେ ଆଜି କୋଟିପତି ବନୁଛନ୍ତି। କିଏ ଆଖି କିଡ୍ନୀ ବିକ୍ରି କରୁଛି? ସେ ବାବୁଲ ନାୟକ ଆଜ୍ଞା। ଏ ଯୋଉ କଥା କହୁଛନ୍ତି ପ୍ରତ୍ୟୁଷ ଦିବାକର ବାବୁ, କହୁଛନ୍ତି ଯେ ଆପଣ ଉପରକୁ କାହିଁକି ଗଲେ? ଆଜ୍ଞା, କହୁଛନ୍ତି ଯେ କାହିଁକି କିରୋସିନ କୋଉଠୁ ନେଲେ, କିଏ କାହା ସାଥିରେ ଗଲେ, କେମିତି ଗଲେ, ଏଇସବୁ ପଚାରିଲେ। ଆମେ କହିଲେ ଆଗେ କିଣିକି ନେଲୁ ନା, କୋଉ ଦୋକାନରୁ କିଣିଲେ ଆମକୁ ଦେଖେଇ ଦେବେ କୋଉଠୁ ନେଲେ। ସେପଟେ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ନେଇ ଗୋଟିଏ ପରେ ଗୋଟିଏ ଲିଙ୍କ ସାମ୍ନାକୁ ଆସୁଛି। ଏକ ଅଡିଓ ଭାଇରାଲ ହୋଇଛି ଯେଉଁଥିରେ ପରୀ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ଧମକ ଦେଉଛନ୍ତି ଅରୁଣ। ଭଏସ୍ ଅରୁଣଙ୍କର ବୋଲି ସରପଞ୍ଚ ସୌମ୍ୟ ପ୍ରଧାନ କହିଛନ୍ତି। ହ୍ୟାଲୋ ଭାଇ, ପ୍ରଣାମ ଭାଇ। ପ୍ରଣାମ ଭାଇ, ଯୋଉ କଥା ଗୁଡା କରୁଛୁ ଭଲ କରୁଛୁ ତ? ନା ମୁଁ ଭାଇ, ସେଗୁଡା ମୁଁ କରୁଛି, ତୁ ଯେତିକି କହୁଛୁ ସେ ସେତିକି କହୁଛି, ମୁଁ ସବୁ ଜାଣୁଛି, ମୁଁ ଚୁପ ଅଛି, କହୁନି ଭାଇ। ସେଗୁଡା ସେମିତି ନାହିଁ, ନାଇଁ ଟିକେ ଲିମିଟେସନ ବାହାରୁ ପଳେଇ ଗଣୁ। ନାଇଁ ଭାଇ, ଆପଣ ସେମିତି ଭାବୁଛନ୍ତି, ମୁଁ ଆପଣ ଯଦି କହିବେ ମୁଁ ତା ବାପା ମାଆକୁ ନେଇକି ଯିବି ନହେଲେ ଆପଣଙ୍କ ପାଖରେ ଭାବୁଛନ୍ତି। ତୁ କରଉଛୁ ସେ କଥା ବୋଲି ସେ କହୁଛି? ନା, ଆପଣ ଯଦି କହୁଛନ୍ତି ମୁଁ ନେଇକି ଯିବି, ଆପଣ କହୁନାହାନ୍ତି କାଲି ଯିବି ନା ଆଜି? ଏଇଟା କଣ ଠିକ କଥା ହଉଛି ନା? ମୁଁ ଭାଇ ଆପଣ କାହିଁ କହିବି ବେକାରଟା, ସେଇ ଜିନିଷ ଗୁଡା ଅଯଥାରେ ମୁଁ କାହିଁ କହିବି? ନାଇଁ, ମୁଁ ତ ତତେ କେତେବେଳେ କିଛି କହିନି, ତତେ ପ୍ରଶଂସା କରି ଭଲ କହିଛି, କଥା କରିଛି, ତୁ ଏଇ କଥାଟା କାହିଁ କରୁଛୁ? ମୁଁ ଭାଇ ଆପଣଙ୍କୁ ମାନେ ପ୍ରମିସ କରିକି କହୁଛି, ମୁଁ ସେ ଜିନିଷ ମୋଟରୁ ସେଥିରେ ପ୍ରଶୟ ହଉନି। ଆପଣ ଯଦି କହିବେ ତ ବାପା ମାଙ୍କୁ ଦି ଜଣ ନେଇକି ଯିବି। ସେ ଭାବୁଛୁ, ସେ ଭାବୁଛୁ ମନକୁ କହୁଛି ତୁନ କହିକି, ଆପଣ ଯଦି କହିବେ ମୁଁ ତାଙ୍କୁ ଡାକିକି ନେଇକି ଯିବି। କହିବେ କାଲି ନେଇକି ଯିବି, ନେଇକି ଆସିବି ଯେ ମୁଁ ଭାବୁଛି ଆପଣଙ୍କୁ ଡାଇଭର୍ଟ କରୁଥିବେ ନା, ସମୟ ରହିକି କରଉଛି ବୋଲି ଆପଣ ମୁଁ ଜାଣିଛି ଆପଣ ଡାଇଭର୍ଟ କରଉଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଶୁଣ, ମୁଁ ଗୋଟେ ଏତେ ବଡ ଖରାପ ଲୋକ ନୁହଁ ଯେ ମୁଁ କାହା କଥାରେ ଡାଇଭର୍ଟ ହେଇଛି। ମୁଁ ଟିଭି ଦେଖିକି ତତେ କହୁଛି, ଏଇ ଯୋଉ କଥାଟା ହଉଛି ତୋ ବିନା ପରାମର୍ଶ ତୋ ବିନା କଥାରେ ହଉଛି? ନାଇଁ ଭାଇ, ମୁଁ ଆପଣଙ୍କୁ ପ୍ରମିସ କରିବି ସକାଳ ମାନେ ସକାଳ ଜିନିଷ ମୁଁ ପ୍ରମିସ କରିବି କହୁଛି। ଶୁଣ, ଏଇଟାକୁ ଦୟାକରି ବେଶ ବନ୍ଦ କରେ, ମୁଁ ଆପଣଙ୍କୁ ଦେଖା କରୁଛି, ନହେଲେ ମୋର କୌଣସି ସିମ୍ପାଥି, ମୋର କୌଣସି କଥା, ମୋ ସମ୍ପର୍କ କାଟିଦେବି, ମୁଁ ଆପଣଙ୍କୁ କଥା ଦେଖା କରୁଛି। ସେବେଳେ ମନ୍ତ୍ରୀ ଅରୁଣ ସାହୁ ଓ ବାବୁଲି ନାୟକଙ୍କ ସମ୍ପର୍କ ବି ସାମ୍ନାକୁ ଆସିଛି। ବିଜେପି ନେତ୍ରୀ ଇରାନୀ ରାୟ ଅଭିଯୋଗ କରିଛନ୍ତି ବାବୁଲି ନାୟକଙ୍କ ସ୍ତ୍ରୀକୁ ଅରୁଣ ଧରମ ଭଉଣୀ କରିଛନ୍ତି। ଯଦି ଅରୁଣ ସାହୁ ମହୋଦୟ ଅଛନ୍ତି, କ୍ଷମତାରେ ଅଛନ୍ତି, ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ଲୋକ ତାଙ୍କୁ ଜିତେଇଛନ୍ତି, ଆଉ ସେ କ୍ଷମତାରେ ଅଛନ୍ତି, ତାହେଲେ ଏଇଟା ନିହାତି ସିଏ ସେଥିରେ ହସ୍ତକ୍ଷେପ କରିବା ଦରକାର। କିନ୍ତୁ ଯେହେତୁ ବାବୁଲି ନାୟକ ତାଙ୍କ ସ୍ତ୍ରୀ, ବାବୁଲି ନାୟକ ସ୍ତ୍ରୀ ଏକ୍ସ ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି, ଆଉ ସିଏ ଧରମ ଭଉଣୀ କରିଛନ୍ତି ତାଙ୍କୁ, ସେଇଥିପାଇଁ ସିଏ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ନହେଲେ ନାଇଁ, ଯଦି ସିଏ ତାଙ୍କର ଇଚ୍ଛା ପ୍ରକଟ କରିଥାନ୍ତେ ତାହେଲେ କେବେଠୁ ଏ କେସ୍ ସଲ୍ଭ ହେଇ ସାରନ୍ତାଣି। ଧରମ ଭଉଣୀ ପାଇଁ ମନ୍ତ୍ରୀ ଭୁଲି ଯାଇଛନ୍ତି ରାଜଧର୍ମ, ବାରମ୍ବାର ନାଁ ଆସୁଥିଲେ ବି ଦେଉନାହାନ୍ତି ସ୍ପଷ୍ଟୀକରଣ। ଯଦି ଏକ ହତ୍ୟା ମାମଲାରେ ମନ୍ତ୍ରୀଙ୍କ ନାଁ ଆସୁଛି, ଜନପ୍ରତିନିଧି ହିସାବରେ ସ୍ପଷ୍ଟୀକରଣ ଦେବା ଦାୟିତ୍ୱ ନୁହେଁ କି? ଏବେ ପ୍ରଶ୍ନ, ଭାଇରାଲ ଅଡିଓକୁ ତଦନ୍ତ ପରିସରକୁ ନେବ କି କ୍ରାଇମବ୍ରାଞ୍ଚ? ମନ୍ତ୍ରୀ ଅରୁଣ ସାହୁଙ୍କୁ ପଚରା ଉଚରା କରିବ କି କ୍ରାଇମବ୍ରାଞ୍ଚ? କିଡ୍ନୀ ଚୋରି ଅଭିଯୋଗର ହେବ କି ତଦନ୍ତ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।